ଆମର ଚ୍ୟାନେଲ ଭାଷା ସାହିତ୍ୟ ସଂସ୍କୃତିର ଭିନ୍ନ ଭିନ୍ନ ସମ୍ପଦକେ ଉବାଗର କରବା ଆଉ ଗୀତ କବିତା କଥାନୀ ସାଙ୍ଗେ ଜାନକାରୀ ବିଶେଷ ସବୁ ଆପଣଙ୍କର ତକ୍ ପହଞ୍ଚାବାର୍ ଲାଗି ସଂକଳ୍ପବଦ୍ଧ ହେ। ଆପଣମାନେ ଯେତେ ଅଧିକା ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ, ସେତେ ଅଧିକା ଆମକୁ ତହକ ମିଲବା। ଧନ୍ୟବାଦ। ଓଡ଼ିଆ କ୍ଷୁଦ୍ର ଗଳ୍ପ ପ୍ରୀତି ଫଲ୍ଗୁ। ନିଜ ରଚନାକୁ ସ୍ୱର ଦେଇଛନ୍ତି ଅଶୋକ କୁମାର ପୂଜାହାରୀ। ପ୍ରୀତି, ପ୍ରୀତି। ସକାଳର ସମସ୍ତ ନିତ୍ୟକର୍ମ ଓ ତର୍ପଣାଦି ସମାପ୍ତ କରି ଅତି ଧୀର ସ୍ୱରରେ ନିଜ ବିଦୁଷୀ ପତ୍ନୀଙ୍କୁ ଡାକୁଥିଲେ ସତ୍ୟବ୍ରତ, ଆଚାର୍ଯ୍ୟ ସତ୍ୟବ୍ରତ। ତାଙ୍କ ପ୍ରଥମ ପତ୍ନୀ ଶ୍ଵେତପଦ୍ମା ତାଙ୍କ ସମୀପରେ ବସିଥିଲେ। ସେ ଅନୁମାନ କଲେ, ଠାକୁର ପୂଜା ପାଇଁ ସ୍ୱାମୀ ବୋଧେ ଫୁଲ ତୁଳସୀ ଚାହୁଁଛନ୍ତି। ତେଣୁ ସେ ଉଠିଯାଇ ପୂର୍ବରୁ ସଂଗ୍ରହ କରି ରଖିଥିବା ଫୁଲ ତୁଳସୀ ଡାଳକୁ ଆଣି ରଖିଦେଲେ। ସ୍ୱାମୀ, ଏଇ ନିଅନ୍ତୁ। ମୋ ଭଉଣୀ ପ୍ରୀତିପର୍ଣ୍ଣା କିଛି ଶାସ୍ତ୍ର ଧରି କୌଣସି ଗଭୀର ଅଧ୍ୟୟନରେ ନିମଗ୍ନା। ବ୍ରାହ୍ମ ମୁହୂର୍ତ୍ତରୁ ଅନେକ ଥର ତାଙ୍କ ପାଖକୁ ଯାଇ ଫେରି ଆସିଲିଣି। ତାଙ୍କ ଧ୍ୟାନ ସେମିତି ଅତୁଟ ରହିଛି। ବସ। ସେମିତି ଗମ୍ଭୀର ସ୍ୱରରେ ବସିବାକୁ କହି ପୁଣି ଥରେ ଧୀର ସ୍ୱରରେ ପ୍ରୀତିପର୍ଣ୍ଣାଙ୍କୁ ଡାକ ପକାଇଲେ। ମୁଁ ଆସୁଛି ସ୍ୱାମୀ। ପ୍ରୀତିଙ୍କ ସ୍ୱର ନିକଟତର ହେଲା। ନମ୍ର ଭାବରେ ପଚାରିଲେ, ମୁଁ କି ସେବାରେ ଆସିପାରେ? ତୁମେ ବି ମୋ ସମୀପରେ ବସ ଏବଂ ଉଭୟ ମୋର କଥାକୁ ଧୈର୍ଯ୍ୟପୂର୍ବକ ଶୁଣ। ଆଚାର୍ଯ୍ୟଙ୍କ ସ୍ୱର ଆହୁରି ଗମ୍ଭୀର ହେଉଥିଲା। ନିକଟରେ ଉପବେଶନ କରିଥିବା ଦୁଇ ପ୍ରିୟତମାଙ୍କୁ ଅତିକ୍ରମ କରି ତାଙ୍କ ଦୃଷ୍ଟି ଦିଗ୍ବଳୟ ଛୁଉଁଥିଲା। ସତେ ଯେମିତି ଆଚାର୍ଯ୍ୟ ସେଇଠି ନଥିଲେ, ଯେଉଁଠି ତାଙ୍କର ଭୌତିକ ଶରୀର ବିରାଜମାନ ଥିଲା। ତାଙ୍କ ଗମ୍ଭୀର ମୁଖମଣ୍ଡଳକୁ ଲକ୍ଷ୍ୟ କରି ଶ୍ଵେତପଦ୍ମା ଚିନ୍ତାଗ୍ରସ୍ତ ହୋଇ ପଚାରିଲେ, ହେ ଆଚାର୍ଯ୍ୟ ଶ୍ରେଷ୍ଠ, ମୋ ଦ୍ୱାରା କିଛି ତ୍ରୁଟି ହୋଇଗଲା କି? ଆପଣଙ୍କ ମନରେ କିମ୍ବା ମୋ ଭଉଣୀ ପ୍ରୀତିପର୍ଣ୍ଣାଙ୍କ ଭାବନାରେ ଅଜାଣତରେ କୌଣସି ଆଘାତ ଦେଇନି ତ? ନାଇଁ ଶ୍ଵେତା, ସେମିତି କିଛି ହୋଇନାହିଁ। ତୁମେ ସ୍ତ୍ରୀ ଧର୍ମ, ଗୃହସ୍ଥ ଧର୍ମ ଏବଂ ସାଂସାରିକ ଦାୟିତ୍ୱ ନିର୍ବାହରେ ଅତି ନିପୁଣା। ସବୁବେଳେ ଭାରସାମ୍ୟ ରଖି ଚଳି ଆସିଛ। ତୁମର ଆଚାର ବ୍ୟବହାରରେ କୌଣସି ତ୍ରୁଟି ମୁଁ ଆଜି ପର୍ଯ୍ୟନ୍ତ ଲକ୍ଷ୍ୟ କରିନାହିଁ। ଆଚାର୍ଯ୍ୟ ଉତ୍ତର ଦେଲେ, ନିରନ୍ତର ଭୁଲ କରି ବି ମୋତେ କ୍ଷମା ଦେଇ ଆସିଛନ୍ତି ଆପଣ ଆଚାର୍ଯ୍ୟ ଶ୍ରେଷ୍ଠ। ପ୍ରୀତିପର୍ଣ୍ଣା କହିଲେ, ପ୍ରକୃତରେ ଦେବୀ ଶ୍ଵେତପଦ୍ମାଙ୍କୁ ଗୃହକର୍ମରେ କିଛି ସହାୟତା କରିପାରୁନାହିଁ, ପୁଣି ବ୍ରହ୍ମଜ୍ଞାନ ଉପରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରଶ୍ନ ପଚାରି ଆପଣଙ୍କ କର୍ମରେ ବ୍ୟାଘାତ ସୃଷ୍ଟି କରୁଛି। ନାଇଁ ନାଇଁ, ସେମିତି କିଛି ଭାବ ନାହିଁ। ତୁମେ ଉଭୟ ନିଜ ନିଜ ଗୁଣରେ ସ୍ୱଭାବରେ ଅନନ୍ୟ ଆଉ ମୋର ପରମ ପ୍ରିୟ। ଏହି ବୈଶିଷ୍ଟ୍ୟ ହିଁ ଉଭୟଙ୍କୁ ପରସ୍ପରର ପରିପୂରକ କରିପାରିଛି। ଜଣେ ଅପରର ତ୍ରୁଟିକୁ ନ ଦେଖି ନିଜ ନିଜର ତ୍ରୁଟି ସୁଧାରିବା ପାଇଁ ସର୍ବଦା ସତର୍କ ରହିଛ। ତେଣୁ କେହି କେବେ ମୋର କୌଣସି ଅସନ୍ତୋଷର କାରଣ ହୋଇନାହ। ପ୍ରୀତିପର୍ଣ୍ଣା ବିସ୍ମୟ ସହିତ ପ୍ରଶ୍ନ କଲେ, ଆପଣ ତାହେଲେ ଆଜି ଏତେ ଗମ୍ଭୀର କାହିଁକି ଜଣାପଡ଼ୁଛନ୍ତି? ପୁଣି ଏତେବେଳ ଯାଏଁ ପୂଜାର୍ଚ୍ଚନା ଆରମ୍ଭ କରିନାହାନ୍ତି। ପ୍ରୀତିଙ୍କ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ନ ଦେଇ ଆଚାର୍ଯ୍ୟ କ୍ଷଣଟିଏ ଚୁପ୍ ରହିଗଲେ। ତାପରେ ଶ୍ଵେତପଦ୍ମାଙ୍କୁ ଅଳ୍ପ ଗୋବର ଆଣିବା ନିମନ୍ତେ ଗୋଶାଳାକୁ ପଠାଇଦେଲେ। ଶ୍ଵେତା ସେଠାରୁ ଗଲା ପରେ ଆଚାର୍ଯ୍ୟ ସତ୍ୟବ୍ରତ କହି ଚାଲିଲେ, ତୁମେ ଜାଣିଛ ପ୍ରୀତି, ସତ୍ୟନିଷ୍ଠ ରାଜା ସୌରଭସେନ ଏକ ଆହ୍ୱାନ ଦେଇଛନ୍ତି ଆର୍ଯ୍ୟାବର୍ତ୍ତର ସମସ୍ତ ବିଦ୍ୱାନମାନଙ୍କୁ ଯେ ବ୍ୟାକରଣ ଶାସ୍ତ୍ର ସମ୍ବନ୍ଧୀୟ ଏକ ପ୍ରତିଯୋଗିତାରେ ଯିଏ ଶ୍ରେଷ୍ଠ ବିଜେତା ହେବ, ତାକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଏବଂ 1 ସହସ୍ର ଗୋଧନ ପୁରସ୍କାର ସ୍ୱରୂପ ପ୍ରଦାନ କରାଯିବ। ଏହି ଘୋଷଣା ଶ୍ରବଣ କଲା ପରେ ଶ୍ଵେତପଦ୍ମାଙ୍କ ଅଭାବଗ୍ରସ୍ତ ଗୃହାଙ୍ଗନ ହିଁ ମୋ ଆଖିରେ ଭାସି ଉଠୁଛି। ଗତକାଲି ଯଜ୍ଞକର୍ମ ପାଇଁ ସଞ୍ଚିତ ଅବଶିଷ୍ଟ ଘୃତକୁ ମୋ ସମ୍ମୁଖରେ ଥୋଇଦେଲା ପରେ ଆଶ୍ରମର ଘୃତକୁଣ୍ଡ ନିଃଶେଷ ହୋଇଯାଇଛି। ଏହି ସଙ୍କଟରୁ ଆଶ୍ରମକୁ ଉଦ୍ଧାର କରିବା ନିମନ୍ତେ ରାଜା ପ୍ରୀତିପର୍ଣ୍ଣା ସ୍ୱାମୀଙ୍କ ପାଦ ସ୍ପର୍ଶ କରି ବିନମ୍ରତା ସହିତ କହିଲେ, ସେହି ନିର୍ଦ୍ଦିଷ୍ଟ ପ୍ରତିଯୋଗିତା ନିମନ୍ତେ ବିଗତ କିଛି ଦିନ ଧରି ଆପଣଙ୍କ ଆଜ୍ଞା ନ ନେଇ ନିଜକୁ ପ୍ରସ୍ତୁତ କରୁଛି ସ୍ୱାମୀ। ଠିକ୍ ସମୟ ଆସିଲେ କହିବି ବୋଲି ଭାବୁଥିଲି। ମୋତେ ଏଥିପାଇଁ ଆଜ୍ଞା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ବଳରେ ମୁଁ ଉତ୍ତୀର୍ଣ୍ଣ ହୁଏ। ପ୍ରୀତିପର୍ଣ୍ଣାଙ୍କ କଥାରେ ଆଚାର୍ଯ୍ୟଙ୍କ ଆଖି ଆର୍ଦ୍ର ହୋଇଉଠିଲା। ସେଦିନ ଅସ୍ତଗାମୀ ସୂର୍ଯ୍ୟଙ୍କ ରକ୍ତିମ ଆଭାରେ ସମଗ୍ର ବନ ପରିବେଶ ପରିଶୋଭିତ ହୋଇ ଉଠିଥିଲା। ଗୋଧୂଳିର ଆଚ୍ଛାଦନ ଆଶ୍ରମର ପରିବେଶରେ ଫଗୁ ଖେଳର ଭ୍ରମ ସୃଷ୍ଟି କରୁଥିଲା। ଆଶ୍ରମ ସାରା ଏକ ଅପୂର୍ବ ପୁଲକ ଏବଂ ପ୍ରସନ୍ନତା ଖେଲି ଯାଇଥିଲା, ଯେତେବେଳେ ପ୍ରୀତିପର୍ଣ୍ଣାଙ୍କ ପଶ୍ଚାତରେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଓ ସହସ୍ର ଗୋଧନର ଏକ ବିରାଟ ପଟୁଆର ଆଶ୍ରମ ମଧ୍ୟକୁ ପ୍ରବେଶ କରୁଥିଲା। ପ୍ରୀତିଙ୍କ ପ୍ରତି ଶ୍ୱେତପଦ୍ମାଙ୍କ ଆଖିରୁ ଝରି ପଡୁଥିଲା ସ୍ନେହର, ସମ୍ମାନର, ସମ୍ଭ୍ରମ ଓ ଶ୍ରଦ୍ଧାର ଫଲ୍ଗୁଧାରା। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବିଦୁଷୀ ପ୍ରୀତିପର୍ଣ୍ଣା ସହାସ୍ୟ ବଦନରେ ସ୍ୱାମୀଙ୍କ ପାଦଧୂଳି ନେଉଥିବା ବେଳେ ଆଚାର୍ଯ୍ୟଙ୍କ ମୁଖମଣ୍ଡଳ ପ୍ରଫୁଲ୍ଲତା, ପ୍ରସନ୍ନତା ଓ ସନ୍ତୁଷ୍ଟିର ଆଭାରେ ଆହୁରି ଦୀପ୍ତିମନ୍ତ ଦେଖାଯାଉଥିଲା। ଧନ୍ୟବାଦ।